ନବୀନ ନିବାସରେ ପାଣ୍ଡିଆନଙ୍କ ଆଗରେ ବବି ଡାନି ତୁ ତୁ ମେମେ ସମାଧାନ କରିପାରିଲେନି ପାଣ୍ଡିଆନ ନବୀନଙ୍କ କାନରେ ପଡ଼ିଲା କଥା ରହିଲାନି ବବିଙ୍କ ଟାଣପଣ ଡାନିଙ୍କ ଜିତକୁ ମାନିନେଲେ ନବୀନ ଜଣେ ସାମ୍ବାଦିକଙ୍କ ପାଇଁ ବବି ଡାନି ମୁହାଁମୁହିଁ ଆଉ ହାତାହାତି ପରିସ୍ଥିତି ନିର୍ବାଚନ ସମୟରେ ସେହି ସାମ୍ବାଦିକଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିବା ପରେ ସମ୍ପୃକ୍ତ ସାମ୍ବାଦିକଙ୍କୁ ଚାକିରି ହରାଇବାକୁ ପଡ଼ିଥିବା ଚର୍ଚ୍ଚା ହେଲା ଡାନିଙ୍କ ପ୍ରଶ୍ନ ମୋ ଏରିଆରେ କାହିଁକି ନିଯୁକ୍ତି ପାଇବେ ବବିଙ୍କ ସମର୍ଥିତ ସାମ୍ବାଦିକ ବବିଙ୍କ ଭାଇ ଓ ସମ୍ପୃକ୍ତ ସାମ୍ବାଦିକ ସୁକିନ୍ଦା ବିଜେପି ନେତାଙ୍କୁ ଭେଟିବାର ଭିଡିଓ ହୋଇଥିଲା ଭାଇରାଲ ଦରକାର ପଡ଼ିଲେ ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଥିଲେ ଡାନି କୋରେଇ ଓ ସୁକିନ୍ଦାରୁ ଦଳ ହାରିବା ପରେ ପରସ୍ପର ଉପରେ ଦୋଷ ଲଦାଲଦି ଦଳର ପରାଜିତ ପରେ ଯାଜପୁରର ଦୁଇ ହେଭିୱେଟ୍ଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଏବେ କୁଆଡ଼େ ପରଦା ପଛର ନାୟକ ବୋଲି ଚର୍ଚ୍ଚା ବିଜେଡିର ଚବିଶ ବର୍ଷ ସରକାରର ପତନ ପରେ ଦଳର ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି ନବୀନ ନିବାସରେ ଯାଜପୁର ଜିଲ୍ଲାର ଦୁଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼ାଇ ହାତାହାତି ହେବା ଘଟଣା ଏବେ ବିଜେଡି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ବବି ଓ ଡାନି ତୁ ତୁ ମେ ମେ ହେବା ପରେ ପରିସ୍ଥିତି ଅଣାୟତ ହେବାରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା ଆଉ ବବିଙ୍କ କଥାକୁ ନବୀନ ଏ କାନରେ ପୁରାଇ ସେ କାନରେ ବାହାର କରିଦେଇଥିଲେ ତେବେ ଯାଜପୁରର ଏହି ଦୁଇ ତୁଙ୍ଗ ନେତାଙ୍କ କଳିର ମୁଖ୍ୟ କାରଣ ଜଣେ ସାମ୍ବାଦିକ ଯେଉଁ ସାମ୍ବାଦିକଙ୍କ ଉପରେ ନିର୍ବାଚନ ସମୟରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରେଇରୁ ବବିଙ୍କ ମା ହାରିବା ପଛରେ ଡାନିଙ୍କ ଷଡ଼ଯନ୍ତ୍ର ଓ ସୁକିନ୍ଦାରୁ ଡାନିଙ୍କ ପରାଜୟ ପଛରେ ବବିଙ୍କ ଷଡ଼ଯନ୍ତ୍ର ଥିବା ଯାଜପୁର ରାଜନୀତିରେ ଚର୍ଚ୍ଚା ହେଉଛି ଏକଥାକୁ ନେଇ ଉଭୟ ମୁହାଁମୁହିଁ ପରିସ୍ଥିତି ହୋଇଥିବା କୁହାଯାଉଛି ବଡ଼ କଥା ହେଲା ସେହି ସାମ୍ବାଦିକଙ୍କୁ ନେଇ ଖୁବ୍ ବର୍ଷିଥିଲେ ଡାନି ସମ୍ପୃକ୍ତ ସାମ୍ବାଦିକଙ୍କୁ ଏକ ଦୈନିକ ଖବରକାଗଜର ଯାଜପୁର ସଂସ୍କରଣର ମୁଖ୍ୟ ଭାବେ ନିଯୁକ୍ତି ନେଇ ଡାନି ଆପତ୍ତି ଉଠାଇଥିଲେ ଯାଜପୁରରେ ତାଙ୍କ ନିଯୁକ୍ତି ପଛରେ ବବିଙ୍କ ହାତ ଥିବାରୁ ଡାନି ଓ ବବିଙ୍କ ମଧ୍ୟରେ କଳି ତୀବ୍ର ହୋଇଥିବା ଚର୍ଚ୍ଚା ହେଉଛି ଗତ ନିର୍ବାଚନ ବେଳେ ସମ୍ପୃକ୍ତ ସାମ୍ବାଦିକ ବବିଙ୍କ ଭାଇଙ୍କ ସହ ସୁକିନ୍ଦା ଅଞ୍ଚଳରେ ଜଣେ ବିଜେପି ନେତାଙ୍କୁ ଭେଟିବାର ଭିଡିଓ ଭାଇରାଲ ହୋଇଥିଲା ଏହାପରେ ନିର୍ବାଚନରେ ସୁକିନ୍ଦାରେ ଡାନିଙ୍କର ପରାଜୟ ହୋଇଥିଲା ଏଣୁ ଡାନିଙ୍କ ଗୋଷ୍ଠୀର ଅଭିଯୋଗ ଯେ ସମ୍ପୃକ୍ତ ସାମ୍ବାଦିକ ତାଙ୍କ ବିରୁଦ୍ଧରେ ସୁକିନ୍ଦାରେ ଷଡ଼ଯନ୍ତ୍ର କରୁଥିଲେ ଏବେ ସମ୍ପୃକ୍ତ ସମ୍ବାଦପତ୍ରର ପ୍ରତିନିଧିଙ୍କ ନିଯୁକ୍ତିକୁ ନେଇ ସେ ବିରୋଧ କରିବା ସହ ଘଟଣା ସମ୍ପର୍କରେ ନବୀନ ନିବାସକୁ ଅବଗତ କରାଇଥିଲେ ବବିଙ୍କ ଖାସ୍ ସାମ୍ବାଦିକଙ୍କୁ କାହିଁକି ତାଙ୍କ ଅଞ୍ଚଳରେ ନିଯୁକ୍ତି ଦିଆଗଲା ବୋଲି କହି ବିରୋଧ କରିବା ସହ ଆବଶ୍ୟକ ପଡ଼ିଲେ ବିଜେଡିରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଥିଲେ ଡାନି ଡାନିଙ୍କ ଏଭଳି ଆଭିମୁଖ୍ୟ ଦେଖି ପାଣ୍ଡିଆନ ତାଙ୍କୁ ନବୀନ ନିବାସ ଡକାଇଥିଲେ ବୋଲି ଜଣାପଡ଼ିଛି ଡାନି ଓ ବବିଙ୍କୁ ବସାଇ ପାଣ୍ଡିଆନ ଘଟଣାର ସମାଧାନ ପାଇଁ ପ୍ରୟାସ କରିବା ବେଳେ ଉଭୟ ନିର୍ବାଚନରେ ପରସ୍ପରକୁ ହରାଇବାକୁ ନେଇ କରିଥିବା ଷଡ଼ଯନ୍ତ୍ର ନେଇ ବର୍ଷିବା ଆରମ୍ଭ କରିଥିଲେ ଉଲ୍ଲେଖଯୋଗ୍ୟ ଯେ ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭିକେ ପାଣ୍ଡିଆନ ଏବେ ପରଦା ପଛରେ ରହି ଦଳ ଓ ଦଳୀୟ ନେତାଙ୍କୁ ନିୟନ୍ତ୍ରିତ କରୁଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ନିକଟରେ ବିଭିନ୍ନ ସାଂଗଠନିକ ନିଷ୍ପତ୍ତି ଏବଂ ଦଳୀୟ ନେତାଙ୍କୁ ଭେଟିବା ବେଳେ ଲେଖିକି ଦିଅ ବୋଲି ନବୀନ କହୁଥିବା ହିଁ ସିଧାସଳଖ ପାଣ୍ଡିଆନଙ୍କ ନିୟନ୍ତ୍ରଣର ସନ୍ଦେଶ ଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ରିପୋର୍ଟର